ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ। ଏହି ଶଗଡ଼ା ପଞ୍ଚାୟତର ଗୋଟିଏ ଗାଁ ଅଛି ଯାହାର ନାଁ ହେଉଛି ତଲବରା ଖୋଜ। ଦେଖ ସବୁ ଗାଁରେ ରାସ୍ତା ଭଲ ଆସୁଛେ, କିନ୍ତୁ ବରାକଜ ଗାଁରେ ଏଇ ଡଙ୍ଗର ଜାଗାନେ ବୋଲି ରାସ୍ତା ନେଇ ଦଉଛ କି ପାଣି ଅସୁବିଧା ହଉଛେ, ସବୁ ଆମକେ ଅସୁବିଧା ହଉଛେ। କପା ଭାଇ ଯେନ୍ତା ସରକାର ନେବାର କଥା ହେନ୍ତା ହିସାବରେ ସରକାର ନଉଛ? ନାଇଁ ସରକାର ନାଇଁ ନେବାର, ଆର ନାଇଁ 5000 କୁଇଣ୍ଟାଲ 4000 ଦିକ ନାମକେ ନେଉଛି ବୋଲେ ଆମେ ଚାଷୀ ଲୋକ କେମିତି କରି ପହଞ୍ଚୁ ଦିଦି? ପିଲାରୁ ବୁଢ଼ା ହେଇ ଆସିଲୁ ନା, ସେ ଜିନିଷ କେବେ ବି ସକ୍ସେସଫୁଲ ନାଇଁ ହେଇପାରବ। ଏଥର ଜନ ଅଡିଟ୍ ସେପ୍ଟେମ୍ବର 22 ରବିବାର ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।